ରାତିରେ କଣ ରୋଷେଇ ଫୋଷେଇ କଲେ ହନ୍ତାନି ଦିନ 11ଟା ବାଜିଲା ବସିକି ଫୋନ ଚଲଉଛ। ଭାଇ ତୁ ବି ତ ଫୋନ ଚଲଉଛୁ ନା। ମତେ ବହୁତ ଫୋନ ଚଲଉଛି ନିଜେ ଚଲଉଛି ଭାଇ। ଇନଷ୍ଟାଗ୍ରାମରେ ଯଦି ଖାଇବା ରିଲ୍ସ ନା ସେଗୁଡ଼ା ଦେଖି ଦେଖି ପେଟ ପୁରିଗଲାଣି। ତାହେଲେ କଣ ପ୍ଲାନ୍ କରିବା ନା କଣ? ଚାଲ ଗୋଟେ କଣ ପ୍ଲାନ୍ କରିବା। କଣ କରିବା କହୁନ? ମାଛ ମୁଣ୍ଡଟା କଲେ କେମିତି ହୁଅନ୍ତା ଘାଣ୍ଟଟା? ଆଜି ରାଧାଷ୍ଟମୀଟା ଭାଇ ଟିକେ ତ ଛାଡ଼ି ଦିଅ। ଆଚ୍ଛା ତାହେଲେ ହଉ ଗୋଟେ ସାଧା ଘାଣ୍ଟଟା ହଉ ଗୋଟେ ଦେଶୀ ଗୋଟେ ଗାଁ କଣ ଷ୍ଟାଇଲ କରିଦବା, ଘାଣ୍ଟଟା ଭେଜ ଗୋଟେ କଣ ହଉ। କରିଦବା ତାହେଲେ? ହଉ ହଉ ଚାଲ। ହ୍ୟାଲୋ ଭାଇ ନମସ୍କାର, ମୁଁ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଅଭି। ଆଉ ଯେହେତୁ ଆଜି ତ ତୃତୀୟ ନମ୍ବର ଭିଡ଼ିଓ, ଆଜି ଆମର ହେଉଛି ଅରୁଆ ଭାତ, ଡାଲି ଆଉ ଟିକେ ଦେଶୀ ଘାଣ୍ଟ। ହଉ ଦେଖିବା ଆପଣ ପ୍ରସ୍ତୁତ ଦେଖିବା ଆଉ ମାଲିକ ଘାଣ୍ଟ କୋଉ ଯାଏଁ ହେଲା? ଘାଣ୍ଟ କୋଉ ଯାଏଁ ଗଲା? ଫୋନ ସିନା ଚଲା ସରିଲେ ତୋର ଘାଣ୍ଟ କୋଉ ଯାଏଁ ଗଲା? ତୁ କଣ କାମ ଏଠି ଆମେ ବସିଛୁ, ତୁ ତ ଫୋନ ହଁ ତମେ ଚଲା। ଆମର କୁହ ମ ଦର୍ଶକମାନେ କଣ କଣ ପଡ଼ିବ ପରିବା ପରିବା। ଘାଣ୍ଟ ପାଇଁ ବର୍ତ୍ତମାନ ପିଆଜ କଟା ସରିଯାଇଛି, ଟିକେ ଆଳୁ କଟା ହେଇକି ରଖା ହେଇଛି, ଭଣ୍ଡା ଟିକେ, କଦଳୀ, ଖମ୍ବ ଆଳୁ, ଗାଜର ଟିକେ ପକେଇଦବା, ବିଟ୍ ଟିକେ, କଖାରୁ, ସାରୁ ଟିକେ ପକେଇବା। ସାରୁଟା ଟିକେ ପକେଇଲେ ଟେଷ୍ଟ ଆସିବ ନା। ବାଇଗଣ ଆଉ ଟିକେ କାବୁଲି ଚଣା ମଟର ରଖା ହେଇଛି, ବଡ଼ି, ଅଦା ରସୁଣ ଟିକେ ପେଷ୍ଟ ହବ, ଗରମ ମସଲା ଟିକେ ଛୁଙ୍କ ଦିଆହବ, ନଡ଼ିଆ ଟିକେ ପକେଇବା ଆଉ ଡାଲିଟା ଏଠି ବତୁରା ହେଇଛି, ଡାଲିଟା ହବ ଆଉ ପଡ଼ିବ ଆଉ। ତେଲ ଟିକେ ପକେଇବା, ଜିରା ଟିକେ, ମେଥି, ପାନମଧୁରୀ, ଗରମ ମସଲା, ଧନିଆ, ପିଆଜ, କଟା ହେଇଥିବା ଅଦା ରସୁଣ ପେଷ୍ଟ, ଟମାଟୋ ଟିକେ, ବର୍ତ୍ତମାନ ମସଲା ପକେଇବା। ଏଇଟା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, କରି ପାଉଡର, ଏଇଟା ଆମର ଗୋଟେ ସ୍ପେଶାଲ ମସଲାଟା। କଣ କଣ୍ଡାକୁ କୋଉ ଯାଏଁ ଗଲା ମସଲା ବଟା? ମସଲା ତ କଷା କଷି ସରିଲାଣି, ବର୍ତ୍ତମାନ ପରିବା ପକେଇବା ଆଉ। କଟା ପରିବା ଏଇନା ପକେଇଦବା ଆଉ। ଆରେ କଣ କଞ୍ଚା ମଟର ପକେଇଦେବ ନା କଣ କାବୁଲ ଚଣା ସବୁ? ମାନେ ସିଝେଇ ପକେଇବା ନା, ବତୁରା ପରେ ଗୋଟେ ପ୍ରେସର ଆସିଲେ ପକେଇବା ଆଉ। ବର୍ତ୍ତମାନ ଆମେ ୟାକୁ ଘୋଡ଼ାଇ ଦେବା। ପରିବାଟା ତା ପାଣିରେ ସିଝିଲେ ଟିକେ ଟେଷ୍ଟଟା ଭଲ ଆସିବ। ଆଚ୍ଛା ହଉ। ଧନିଆ ପତ୍ର ସରିଲା, ହଁ ପକଉଛି ଆଉ। ଆମର ଟିକେ ଫିଟନେସ୍ ବ୍ରେକ୍ଟା ତ ସେଣ୍ଡେ ସିଝେଇକି ଖାଇ କରିଦେଇଛି ଆଉ। ଆରେ ହଉ ତାହେଲେ ଆଉ କହୁଛ ଆଉ। ନଡ଼ିଆଟା ପକଉନୁ, ଭୁଲି ଯାଉଛୁ ଏତେ କଥା। ଟିକେ ଅବୁଲା ମଣିଷ ଆଉ କଣ କରିବା, ନଡ଼ିଆଟା ପକେଇଦେବା ଆଉ। ଆଉ ଧନିଆ ପତ୍ର ପୂର୍ବରୁ ନଡ଼ିଆଟା ପକେଇଲେ ଟିକେ ଭଲ ଲାଗିବ। ସବୁ ତ ମୁଁ କହିବି। ଆଉ ବଡ଼ିଟା କିଏ ପକେଇବ? ଓହୋ ମୁଁ ତ ନଥିଲେ କିଛି ହବନି ଆଉ। ଦେଖେ ହଉଛ ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗାଁ ଷ୍ଟାଇଲ ପୁରା ଦେଶୀ ଘାଣ୍ଟଟା ରେଡ଼ି ହେଇଯାଇଛି। ଭାତ ଡାଲି ତ ହେଇଯାଇଛି ସେପଟେ, ଖାଇବ ଆଉ ଭାଇମାନେ ଚାଲ। ଆଉ ଯଦି କ'ଣ ଏପଟ ସେପଟ ହେଇଥିବ ଘାଣ୍ଟଟା ସାଇଡ଼୍ କରିଦେବ, ଖାଲି ଭାତ ଡାଲି ଟିକେ ଖାଇଦେବ। ଦୀର୍ଘ 3 ଘଣ୍ଟା ପରେ ଆମର ଅରୁଆ ଭାତ, ଡାଲି ଆଉ ଦେଶୀ ଘାଣ୍ଟ ପୁରା ରେଡି। ଚାକିରି ଦେଖ ଗୋଥର। ଚାଲ ଷ୍ଟାର୍ଟ କରିବା। A1 ଚମ୍ପିଆନ ମାର୍କେଟ। ঠান্ডা দিয়ে জিনিসটা अमेजिंग। আর ওই আগো বি নয় না বলিব
लाइक एंड सब्सक्राइब करो ଗରମ ହେଇଛି ଟିକେ ଚାମଚରେ ଖାଇଲେ ଭଲ ହୁଅନ୍ତା। तामुल हाथ ଚାମଚ में ନବୁ?